ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ମହୁଲପାଳ ପଞ୍ଚାୟତ କଣପାଳରେ ଛଅ ଚିକିଆ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଜଙ୍ଗଲରୁ ବ୍ରାହ୍ମଣୀ ନଦୀ ପାର ହୋଇ ନୀଳକଣ୍ଠପୁର ଗାଁ ଦେଇ ଆସିଛନ୍ତି ଏହି ହାତୀପଲ। ତେବେ ଆସିବା ବାଟରେ କାଁ ଭାଁ ଗଛ ଭାଙ୍ଗିବା ସହିତ କିଛି କ୍ଷତି କରିନଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ମହୁଲପାଳ ଏବଂ କଣ୍ଟପାଳଠାରେ ଅଧିକ ମାତ୍ରାରେ ଆଖୁ ଚାଷ ଏବଂ ବିଭିନ୍ନ ଫସଲ କରାଯାଉଥିବାରୁ କ୍ଷତି କରିବା ଆଶଙ୍କା କରି ଭୟଭୀତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ। ତେବେ ହାତୀପଲ ବର୍ତ୍ତମାନ କଣପାଳ ବାଉଁଶ ଜଙ୍ଗଲରେ ଥିବାବେଳେ ବନ ବିଭାଗ ପକ୍ଷରୁ ଘଟଣାସ୍ଥଳ ଉପରେ ନଜର ରଖାଯାଇଛି। ସେପଟେ ହାତୀପଲଙ୍କୁ ତଡ଼ିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବନ ବିଭାଗ ପ୍ରକାଶ କରିଛି। ଭୁବନରୁ ଦୁଷ୍ମନ୍ତ ଦଳେଙ୍କ ରିପୋର୍ଟ, ସମୟ ଲାଇଭ।